ମଉସା, କେତେ ଦିନ ହେଲା ଏମିତି ଅଛ ଗାଁରେ? ଗାଁରେ ତ ଆମେ ଦେଖୁଛୁ କାହା ଘରେ ବି ଗୋଟେ ପକ୍କା ଘର ଠିକ୍ସେ ନାହିଁ, ଏମିତି ଛପର କରିକି ଛଣ କରିକି ଅଛ। ମାନେ ଇଏ ଫାଇଲିଙ୍ଗରେ ସବୁ ଭାଙ୍ଗିକିରି ଉଡ଼ି ଆଜବେଷ୍ଟ ପାଇଁ ଗଲା, ଆସିକିରି ଖାଲି ଫଟୋ ଉଠେଇକିରି ନେଲେ ଚାଲିଲେ, ଆଉ କିଏ କିଛି ଦେବାର ନାହିଁ, କିଛି ନାହିଁ। ଅନେଶତ ବାତିଆ ଇଏ ଉଡ଼ୁ ଉଡ଼ୁ ସେ ଫୁଡ଼ୁ ଫୁଡ଼ୁ କେତେ କ'ଣ, ଆମେ ତ ମୂର୍ଖ ଲୋକ ତୃତୀୟରୁ ଚତୁର୍ଥ ଶ୍ରେଣୀ ଦେଖିନୁ, ଇଏ ତ ସବୁ ପାଠ ପଢ଼ା ପିଲାନେ ଆସୁଛନ୍ତି, ଆମକୁ ଦେବୁ ଛତା ଦେବୁ ଆମକୁ ଦେବୁ, ଦେଖିଲା ବେଳକୁ କିଛି ନାହିଁ, ଆଉ କ'ଣ କହିବା ଏମାନଙ୍କୁ। ଯିଏ ହେଲା କେତେ କେତେ ଦିନ ଧରିକି ଏମିତି ହଇରାଣ ହେଉଛନ୍ତି? ଏଇଠି ମୁଁ ହେଲିଣି 40 ବର୍ଷ ହେଲା ଏଇଠି। ହଁ, 40 ବର୍ଷ ଭିତରେ ଗାଁରେ କ'ଣ ପରିବର୍ତ୍ତନ ହେଇଛି? କିଛି ନାହିଁ, କିଛି ନାହିଁ, ଆମର ଏଠି କିଛି ପରିବର୍ତ୍ତନ ହେଇନି, ଏଇଠି କିଛି ପରିବର୍ତ୍ତନ ହେଇନି, ପାଣି ସୁଦ୍ଧା ଆଜି ପର୍ଯ୍ୟନ୍ତ ଟୋପେ ପାଣି କିଏ ଦେଲାଣି? କ'ଣ ଚଳୁଛନ୍ତି ତାହେଲେ କେମିତି, ଯଦି ପାଣିର ସମସ୍ୟା ରହୁଛି, ଘର ସମସ୍ୟା ଅଛି, ଯେଉଁଟା ଆମର ମାନେ ନିତିଦିନ ଦରକାର ସେଇ ଜିନିଷର ଯଦି ଅବସ୍ଥା ଏଇଆ, ତାହେଲେ କେମିତି କ'ଣ? ଆଉ ସେ 9 ରୁ 5 କିଲୋ ଚାଉଳ ଦେଇଦେଉଛି ଯେ, 5 କିଲୋ କ'ଣ ମାସ ଯାକ ହେଇଯାଉଛି, ଜଣେ ଚଳିପାରିବ କି 5 କିଲୋ ଚାଉଳରେ? ଇଏ କୁଲି ମୁଲି ମଜୁରିଆ ହେଇକିରି ସବୁ ଚଳୁଛନ୍ତି ଆଉ। ଲେବର କାର୍ଡ କରାହେଇଛି, ଲେବର କାର୍ଡରେ ଇନ୍ଦିରା ଆବାସ ହେଇପାରିବ, ସବୁ ହେଇପାରିବ? କିଛି ନାହିଁ, ଇନ୍ଦିରା ଆବାସ ନାହିଁ, ମୋ କୁଡ଼ିଆ ନାହିଁ, କି କିଛି ନାହିଁ। ଏବେ ଇଏ ଏଠି 35 ବର୍ଷ ହେଲା, କ'ଣଟା କରିଦେଲା କହିଲ? କିଏ କିଏ ମାରତୀ 35 ବର୍ଷ ଭିତରେ ଗାଁ କେତେ ଥର ଆସିଛନ୍ତି ବାବୁ? ଟୋଟାଲ ପାଦ ପଡ଼ିନି ବାବୁ, ତ ବାବୁ ନାହାନ୍ତି 35 ବର୍ଷ ଭିତରେ କେତେ ଥର ଗାଁରେ ତାଙ୍କର ପାଦ ପଡ଼ିଛି କେତେ ଥର? ବିଲକୁଲ ନାହିଁ, ଏ ଏରିଆ ମାନିନି ସିଏ, କହିଲା କିଛି ମିଳିବନି, ତମର ସେଇଠି କିଛି ମିଳିବନି, ଦିଆ ହବନି, ଆଉ କାହିଁ ଯିବ ସେଠିକି? ସରକାରୀ ଜାଗା ହେଲେ ନାହିଁ କଲେ କିଛି ଦେବୁନୁ, ସରକାରୀ ଜାଗା ତମେ ନାହିଁ କଲ, ପଞ୍ଚାୟତ ତ ନାହିଁ କଲ, ପଞ୍ଚାୟତ କିନ୍ତୁ ଏବେ ଟ୍ୟୁବ୍ୱେଲ୍ ଚାଲା ଚାଉଳ ଦେଉଛ, ସବୁ ଦେଉଛ 5 କିଲିଆ ଚାଉଳ, ଆଉ କିଛି ମିଳିବନି ନାହିଁ କଲେ ସରକାର ଜାଗା। ମଉସା, ତମର କ'ଣ ଅସୁବିଧା କ'ଣ ହେଇଛି, କେତେ ବର୍ଷ ହେଲା ଏମିତି ପଡ଼ିଛ? 3 ବର୍ଷ ହେଲେ ବୁଝିଲେ କି, 3 ବର୍ଷ ହେଲେ ଇଏ ଆଣ୍ଠୁ ଆଣ୍ଠୁ ଇଏ ହାତ ଫାତ ସବୁ ଫୁଲିକିରି ଭାତ ଯୋଡ଼ା ଖାଇପାରୁନି ମୁଁ, ଆଉ ଏଇ ଅସୁବିଧା। ବିଜୁ ହେଲ୍ଥ କାର୍ଡ ଅଛି ହେଲା, ହେଲ୍ଥ କାର୍ଡ ଅଛି, ଆମେ ପାଇଛୁ ଯେ ଯିବୁ ସେଠିକି, କାର୍ଡ ସିନା ପାଇଲେ। ମୂଳରୁ କାର୍ଡ ନାହିଁ ତମ ପାଖରେ? ନା, ହେଲ୍ଥ କାର୍ଡ ନାହିଁ। ନା, ସ୍ୱାସ୍ଥ୍ୟ କେମିତି ଦେଖଉଛ? ସେମିତି ସେ ଦେଖୁଛନ୍ତି ଆଉ। ମଉସାଙ୍କ ପାଖରେ ହେଲ୍ଥ କାର୍ଡ ନାହିଁ, ଯାହାଫଳରେ ଦେହ ଟିକେ ଭଲସେ ଦେଖେଇ ପାରୁନାହାନ୍ତି, ପଇସା ଦେଇକି ଦେହ ଦେଖଉଛ। ମଉସାଙ୍କ ପାଖରେ ଘର ନାହିଁ, ତମ ପାଖରେ କ'ଣ ଏମିତି ନାହିଁ? କ'ଣ ଅଛି ଆମ ପାଖରେ କହୁନା, କିଛି ନାହିଁ ଆମ ପାଖରେ, ଯାହା ଏଇ ଘର ଦୁଇବେଳ ଚାଳ ଆଡ଼ିବସ୍ତ ପକେଇକିରି ଇଏ କରିକି ରହିଛୁ, ଆଉ କିଛି ନାହିଁ। ଇନ୍ଦିରା ଆବାସ ଲିଷ୍ଟ ଆସିଲା, କିନ୍ତୁ ଇନ୍ଦିରା ଆବାସ ମିଳିଲାନି, କହିଲେ ତମକୁ ମିଳିବନି। କାହିଁକି ଲିଷ୍ଟ ଯଦି ଆସିଲା କହିଲେ ଆସିବ, ସେ ଡେରି ହବ, ଅମକ ହବ, ସମକ ହବ, ଡେରି ହବ କହୁଛନ୍ତି, କେତେ ଦିନର ବିଳମ୍ବ ହବ ପଚାରିଛନ୍ତି? 2-3 ମାସ ଭିତରେ ଆସିବ ହରି, ଯେ 6 ମାସ ଆସି ହେଲାଣି, ଆସିଲାନି, ପ୍ଲିଣ୍ଟ ପତନ କରିକିରି ଘରଟା, ପ୍ଲିଣ୍ଟ ପତନ କରିକିରି ରଖିଲି, କହିଲେ ପ୍ଲିଣ୍ଟ ପତନ କରି ରଖିଦିଅ ଆସିବ ଇଏ, ମୁଁ ପ୍ଲିଣ୍ଟ ପତନ କରି ରଖିଲି 2 ମାସ, ଆସିଲାନି। ତାପରେ ସେଠୁ ଆସ୍ତେ ଆସ୍ତେ ଉଦ୍ଧାର ଧାର କରିକି କର୍ଜ କାଢ଼ିଆ କରିକି ସେ ଘର ଖଣ୍ଡ ଗଢ଼ା କରି କଲୁ ଆଉ। ଇଏ ଦେଖୁଥିଲେ ମଉସାମାନଙ୍କ କଥା, ସରକାରଙ୍କର ମାଳମାଳ ଯୋଜନା, ବିଜୁ ହେଲ୍ଥ କାର୍ଡ ଠାରୁ ଆରମ୍ଭ କରି ମୋ କୁଡ଼ିଆ ସବୁକିଛି ଯୋଜନା, ଯୋଜନା ସବୁ ଯୋଜନା ଭିତରେ ସୀମିତ ହୋଇକି ରହିଛି ବୋଲି ଏଠୁ ହିଁ ଜଣାପଡ଼ୁଛି। ଗାଁ ଭିତରକୁ ଯିବା, ଆଉ ଟିକେ ପଚାରିବା ମଉସା ମାଉସୀ ଭାଇ ଭଉଣୀ ସମସ୍ତଙ୍କ କଥା।